ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଯେ ଶୁକ୍ରବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼୍ଲାଇନ୍ସ ସେପ୍ଟେମ୍ବର ପହିଲାରୁ ଫେରିବ ମୌସୁମୀ ଓଡ଼ିଶାରୁ ଅକ୍ଟୋବର ଦ୍ୱିତୀୟ ସପ୍ତାହରେ ଯିବ ପନ୍ଦର ଦିନ ଯାଏ ବଡ଼ ବର୍ଷା ସମ୍ଭାବନା କମ୍ ରାଇରଙ୍ଗପୁରରେ ପଚାଶ କୋଟି ଟଙ୍କାରେ ନିର୍ମାଣ ହେବ ରାଷ୍ଟ୍ରପତିଙ୍କ ସ୍ୱତନ୍ତ୍ର ସର୍କିଟ୍ ହାଉସ୍ ଦୁଇ ହଜାର ବାଇଶ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ସମ୍ମାନିତ ହେବେ ରାଜ୍ୟରେ ଦୁଇ ସାହିତ୍ୟିକ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ হাই চিকুৰিটি নম্বৰ প্লেট পাই সতৰ্ক কৰিবহন বিভাগ ওড়িশা এমছ ভুবনেশ্বৰক নেতী সুভাষ নামৰ নামিত হে নেতাজী জন্ম মাতিৰ যাত্ৰা হেলিকপ্টৰ কিজেডি নেতা চেপ্টেম্বৰৰে ডেলিভাৰী আজি অৱসৰ নেবে জি এন ভি ৰমনা নোৱাৰি ভাৱে দায়িত্ব নেবেবে জিছ উদয় উমেশ ললিত হেমন্ত সোৰেন চৌকি ৰহিব নাযাব পত্নী কল্পনা হেৰি ঝাৰখণ্ডেৰে নূম মুখ্যমন্ত্ৰী ମହାରାଷ୍ଟ୍ର ରାଜନୀତି ଏକନାଥ ସିନ୍ଧେ କ୍ୟାମ୍ପରେ ନାହିଁ କିଛି ଠିକ୍ ଠାକ୍ ବଢ଼ୁଛି ଅସନ୍ତୁଷ୍ଟ ଦିଲ୍ଲୀ ପହଞ୍ଚିଲା ସୋନାଲି ଫୋଗଟଙ୍କ ପାର୍ଥିବ ଶରୀର ହିସାରରେ ହେବ ଅନ୍ତିମ ସଂସ୍କାର ଫାଇଭ୍ ଜି ଆସିନି ସିକ୍ସ ଜି ଆସିବା କଥା କହିଲେ ନରେନ୍ଦ୍ର ମୋଦି ମାର୍ଚ୍ଚ ସୁଦ୍ଧା ଦେଶରେ ଦଶ ହଜାର ନୂଆ ଡାକଘର ଖୋଲିବେ ସରକାର ପାଞ୍ଚ କିଲୋମିଟର ଭିତରେ ମିଳିବ ସବୁ ସୁବିଧା ଅଲକାୟଦା ଲିଙ୍କ ଚଉତିରିଶରୁ ଅଧିକ ଲୋକଙ୍କୁ ବାନ୍ଧିଲା ଆସାମ ପୁଲିସ୍ ପେଗାସସ୍ ମାମଲା କେନ୍ଦ୍ର ସରକାର ସହଯୋଗ କରୁନାହିଁ କହିଲେ କମିଟି ଭାରତରେ ଷାଠିଏରୁ ନବେ ପ୍ରତିଶତ ବୃଦ୍ଧି ପାଇଛି ହୃଦ୍ଘାତର ମାତ୍ରା ରିପୋର୍ଟ ଭୂମିକମ୍ପର ଝଟ୍କା ଜାମ୍ମୁ କଟରାରୁ ଆରମ୍ଭ କରି ମହାରାଷ୍ଟ୍ରରେ କୋହ୍ଲାପୁର ପର୍ଯ୍ୟନ୍ତ ଥରିଲା ପୃଥିବୀ ଜେସାକୁ ତେସା ଚାଇନାର ଛବିଶଟି ବିମାନର ଉଡ଼ାଣ ବାତିଲ କରିବ ଆମେରିକା ଆମେରିକା ସହ ଭାରତରେ ଯୁଦ୍ଧାଭ୍ୟାସକୁ ଚୀନ୍ର ତୀବ୍ର ବିରୋଧ ଜବାବ ଦେଲା ଡ୍ରାଗନ୍ ପ୍ରଥମଥର ଭାରତ ୟୁଏନ୍ଏସିର ରୁଷିଆ ବିରୁଦ୍ଧରେ ଦେଲା ଭୋଟ୍ ସିଷ୍ଟମ୍ରେ ଅଧିକା ସମୟ ବିତାଉଥିବା ବ୍ୟକ୍ତି ଚିଡ଼ଚିଡ଼ା ହୁଅନ୍ତି ଷ୍ଟଡ଼ି ସୋମନ୍ ଗିଲ୍ କାଉଣ୍ଟି କ୍ରିକେଟରେ ଗ୍ଲୁମ୍ବର୍ଗ ଟିମ୍ର ଜର୍ସି ପିନ୍ଧିବାକୁ ତୃତୀୟ ଭାରତୀୟ ହେବେ